ସବୁ ତାତି ଯାଉଛି ସବୁ ତାତି ଯାଉଛି ତୁ ବାହାରକୁ ଯିବୁନି ଯିବୁ ଖାଲି ଗୋଡ଼ରେ ଯିବୁନି ହଉ ଆଉ ତୁ ପାଣି ପିଇବୁ କୋଉଠୁ ପାଣି ପିଇବୁ ମାଠିଆରୁ ମାଠିଆ ପାଣି କେମିତି ଲାଗୁଛି ଥଣ୍ଡା ଆଉ ମତେ ଦେବୁ ଆଉ କ'ଣ ତୁ ଏକା ପିଇବୁ ରଖିଛୁ କୋଉଠି ରଖିଛୁ ମାଠିଆ ରଖିଛୁ କୋଉଠି ଆଣିଲୁ ଦେଖିଆ ଆଣିଲୁ କୋଉଠି ପିଇଦବା ଟିକେ ଶୋଷ କଲାଣି ଆଣିଛୁ ମୁଁ ପିଇବି ହଉ ଥ୍ୟାଙ୍କ ୟୁ ତୁ ପିଇବୁ ପି କେମିତି ଲାଗୁଛି ସମସ୍ତେ ଥଣ୍ଡା ପାଣି ପିଅ ଭଲରେ ରୁହ